25 ବର୍ଷର ସଂଘର୍ଷ ପରେ ଫେରିଛନ୍ତି ବିର୍ଜୁ କୁଲୁ ନିଜ ଗାଁକୁ। ଯେତେବେଳେ ବିର୍ଜୁ କୁଲୁ ବାଟରେ ଥିଲେ ତାଙ୍କର ଯେଉଁ ବିଡ଼ିଓଙ୍କର ଯେଉଁ ବ୍ଲକର ଯେଉଁ ରେସ୍କ୍ୟୁ ଟିମ୍ ଯାଇଥିଲା ସେମାନଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା କରୁଥିଲୁ। ସେ କହିଥିଲେ ଯେ ବିର୍ଜୁ ବିଶେଷ କିଛି କହିପାରୁନାହାନ୍ତି, ତାଙ୍କର ବିଶେଷ କିଛି ମନେ ନାହିଁ, କେମିତି ସେ ପାକିସ୍ତାନ ଯାଇଥିଲେ, କ'ଣ ହେଇଥିଲା ସେ ବିଷୟରେ କିଛି କହିପାରୁନାହାନ୍ତି ବୋଲି କହିଥିଲେ। କିନ୍ତୁ ଯେତେବେଳେ ବିର୍ଜୁ ନିଜ ଗାଁ ମାଟିରେ ଯେତେବେଳେ ପାଦ ଦେଇଛନ୍ତି ତାଙ୍କ ଭିତରେ ଏକ ନୂଆ ଉର୍ଜା ସୃଷ୍ଟି ହୋଇଛି। ସେ ନିଜର ଆଦିବାସୀ ଭାଷା ବା ସାଦ୍ରି ଭାଷାରେ ସେ ନିଜ ସମ୍ପର୍କୀୟଙ୍କ ସହ କଥା ହୋଇଛନ୍ତି ଏବଂ ବଖାଣିଛନ୍ତି ସେ କେମିତି ଯାଇଥିଲେ ପାକିସ୍ତାନ ଏବଂ ସମ୍ପୂର୍ଣ୍ଣ ଯାତ୍ରା କ'ଣ ରହିଥିଲା, ଯେଉଁ ରହସ୍ୟ ରହିଥିଲା ଯେ ସେ କିଭଳି ଚାଲିଯାଇଥିଲେ ସେ ବିଷୟରେ ମଧ୍ୟ ସେ ନିଜ ସମ୍ପର୍କୀୟଙ୍କୁ ଜଣାଇଛନ୍ତି, ନିଜ ଭାଷାରେ ଜଣାଇଛନ୍ତି। ଆମ ସାଙ୍ଗରେ ଅଛନ୍ତି ବିର୍ଜୁ କୁଲୁଙ୍କର କିଛି ପରିବାର ବର୍ଗ, ତାଙ୍କୁ ପଚାରି ବୁଝିବା କ'ଣ ସବୁ କହିଛନ୍ତି ବିର୍ଜୁ କୁଲୁ। ଆପଣ ବିର୍ଜୁ ଯେତେବେଳେ ଆସିଥିଲେ ଆପଣ ବିର୍ଜୁଙ୍କ ସାଙ୍ଗରେ କଥା ହେଇଥିଲେ, କ'ଣ ସବୁ କହିଛନ୍ତି ସାଦ୍ରି ଭାଷାରେ ନିଶ୍ଚିତ ଭାବରେ କଥା ହେଇଥିଲେ, କ'ଣ କ'ଣ କହିଛନ୍ତି ସେ କେମିତି ଯାଇଥିଲେ ପାକିସ୍ତାନ ଆଉ ପୁରା ଜର୍ନି କେମିତି ରହିଥିଲା ତାଙ୍କ? ସାର୍ ସେ ତ ଆମକୁ ଖଡ଼ିଆ ଭାଷାରେ କହିଲେ, ମୁଁ ନିଜ ଭାଷା ଭୁଲିନି କହିପାରୁଛି କହିକି କହିଲେ। ଆଉ ସେ ସେଠି କେମିତି ଗଲେ ଟିକେ ମୋ ମୁଣ୍ଡ କାମ କରୁନଥିଲା, ମୁଁ ପାର ହେଇଯାଇଥିଲି ଆଉ ସେଠି ମୁଁ ଭଲରେ ଥିଲେ, ମୋତେ ମାରିନଥିଲେ, ଭଲରେ ରଖିଥିଲେ, ଖାଇବା ପିଇବା ଭଲ କି ଦେଉଥିଲେ, ଗାଡ଼ି ବି ଦେଇନାହାନ୍ତି ସେମିତି କହିକି କହୁଛନ୍ତି। ଆଉ ମୁଁ ଘରକୁ ଯିବି କହିକି କହୁଥିଲେ। ତାଙ୍କୁ ଯେତେବେଳେ ସେ ପାକିସ୍ତାନରେ ଥିଲେ ତାଙ୍କୁ ସବୁବେଳେ ଗାଁ କଥା ମନେ ପଡ଼ୁଥିଲା ନା କ'ଣ କହୁଥିଲେ? ସାର୍ ଗାଁ କଥା ମନେ ପଡ଼ୁଥିଲା, କହୁଥିଲା ମୋ ବାପା ମାଆଙ୍କୁ ମୁଁ ମନେ ପକାଉଥିଲି, ମୋ ପରିବାର ଲୋକଙ୍କୁ ମନେ ପକାଉଥିଲି, କିନ୍ତୁ ମୁଁ କେମିତି ତାଙ୍କ ପାଖରେ ଯିବି ସେଇଟା ଭାବୁଥିଲି କହିକି କହିଲେ। ବିର୍ଜୁଙ୍କର ଜେଲରେ କେହି ସାଙ୍ଗସାଥୀ ହେଇଥିଲେ? ସାର୍ ସେ କହିଲେ ଆମ ଗୋଟେ ରୁମ୍ରେ 20 ଜଣ ପରି ରହୁଛୁ, କିନ୍ତୁ ନାଁଟା ତ କହିନାହାନ୍ତି, ଆମେ 20 ଜଣ ରହୁଥିଲୁ। ସମସ୍ତେ ମୋତେ କହିଲେ ତୁ ଘରକୁ ଯାଉଛୁ, କେତେ ଖୁସିର କଥା, ତାଙ୍କୁ ଧନ୍ୟବାଦ ଦେଇକି ପଠାଇଛନ୍ତି। ବିର୍ଜୁଙ୍କର ଅନ୍ୟ ଜଣେ ସମ୍ପର୍କୀୟ ଅଛନ୍ତି, ସେ ବିର୍ଜୁ ସେ ଯେତେବେଳେ ଏହି ସମ୍ପର୍କୀୟ ଜଣକ ଯେତେବେଳେ ବିର୍ଜୁ ଯାଇଥିଲେ ସେ 10 ବର୍ଷର ଥିଲେ, ବର୍ତ୍ତମାନ 25 ବର୍ଷ ପରେ ସେ ତାଙ୍କର କାକାଙ୍କୁ ଦେଖୁଛନ୍ତି। ତାଙ୍କୁ ପଚାରିବା, ସେ ମଧ୍ୟ କିଛି ସମୟ ପୂର୍ବରୁ ବିର୍ଜୁଙ୍କ ସାଙ୍ଗରେ କଥା ହେଉଥିଲେ ସାଦ୍ରି ଭାଷାରେ ୟା ଖଡ଼ିଆ ଭାଷାରେ କଥା ହେଉଥିଲେ। ତାଙ୍କୁ ପଚାରିବା କ'ଣ ସବୁ କହିଛନ୍ତି ବିର୍ଜୁ କୁଲୁ, କ'ଣ କହୁଛନ୍ତି ସେ ପ୍ରଥମେ ଯେତେବେଳେ ଜେଲକୁ ଯାଇଥିଲେ କେମିତି ରହିଥିଲେ, ତାଙ୍କୁ କେମିତି ଏକା ରଖାଯାଉଥିଲା ସେ ବିଷୟରେ କ'ଣ କହିଛନ୍ତି? ସେ ତାଙ୍କୁ ପଚାରିଲି ତୁମେ କାହିଁକି କେମିତି ସିଆଡ଼େ ପାର ହେଇଗଲ ପାକିସ୍ତାନ ଆଡ଼କୁ କହିବାରୁ ସେ ଲୋକଗୁରା ଯାଉଥିଲେ ତାଙ୍କର ପଛେ ପଛେ, ମୁଁ ବି ଚାଲିଗଲି। ତାଙ୍କର ତ ଆକ୍ଚୁଆଲି ମାଇଣ୍ଡ ପ୍ରୋବ୍ଲେମ୍ ଥିଲା, ଆଉ ତାଙ୍କର ପଛେ ପଛେ ସେ ପାର ହେଇଯାଇଛନ୍ତି, ବର୍ଡ଼ର କ୍ରସ୍ କରିଦେଇଛନ୍ତି। ଫର୍ଷ୍ଟ ଏହାକୁ ଧରିଲେ, ତାର ପଛେ ତାଙ୍କର ନେଇଗଲେ ଜେଲକୁ, କିଛି ଦିନ ରଖିଲା ପରେ ତାକୁ କିଛି ଦିନ ଜେଲରେ ଏନ୍ତା ଏକୁଟିଆ ରଖିଦେଇଥିଲେ, ତାପରେ ତାକୁ ଅନ୍ୟ ଜାଗାରେ ପଠାଇକିରି ସେଠି କିଛି ଲୋକ ତାଙ୍କର ସାଙ୍ଗରେ ରହୁଥିଲେ ଏନ୍ତା କହିବାର। ଯାହାକି ବିର୍ଜୁ କୁଲୁ ମଧ୍ୟ ଆପଣଙ୍କ କିଛି ସମୟ ଆଗରୁ ଯେଉଁ କଥା ହେଉଥିଲେ, ବିର୍ଜୁ କୁଲୁ କହୁଥିଲେ ଯେ ବହୁ ବର୍ଷ ଧରି ସେ ଏକା ଗୋଟେ କୋଠରୀରେ ରହୁଥିଲେ ବୋଲି। ହଁ, କିଛି ବର୍ଷ ତାକୁ ଏକଲା ଏକୁଟିଆ ରଖାଯାଇଥିଲା, ତାପରେ ଯାଇକିରି ତାକୁ ସମସ୍ତ 8-10 ଜଣ ଯାହା ସାଙ୍ଗରେ ଛାଡ଼ି ଦେଇଥିଲେ। ମାନେ ଯୋଉ ବନ୍ଦୀ ଜୀବନ ରହିଥିଲା ତାର ଶେଷ ପର୍ଯ୍ୟାୟରେ କିଛି ଲୋକଙ୍କ ସାଙ୍ଗରେ ସେ ମିଶିଥିଲେ ବୋଲି। ହଁ ହଁ, ସେଇ କଥା। ଦେଖନ୍ତୁ ବିର୍ଜୁ କୁଲୁଙ୍କ ଯେତେବେଳେ ବହୁ ବର୍ଷ ଧରି ତାଙ୍କୁ ଏକୁଟିଆ ଗୋଟେ କୋଠରୀ ଭିତରେ ବନ୍ଦ କରିକି ରଖାଯାଇଥିଲା, ସେ ସମୟରେ ହିଁ ତାଙ୍କର କିଛି ମାନସିକ ଦୁର୍ବଳତା ଦେଖାଯାଇଥିଲା ଏବଂ ତାପରେ ଯେତେବେଳେ ସେ ତାଙ୍କର ଜେଲ ଯେଉଁ କାରାଦଣ୍ଡର ଯେଉଁ ସମୟ ରହିଥିଲା ତାର ଶେଷ ପର୍ଯ୍ୟାୟରେ ସେ କିଛି ଲୋକଙ୍କ ସହ ମିଶିଥିଲେ ଏବଂ ସେଠାରେ ସେ କିଛି ଲୋକଙ୍କ ସଙ୍ଗେ ତାଙ୍କର ସାଙ୍ଗସାଥି ମଧ୍ୟ ହେଇଯାଇଥିଲେ ଏବଂ ଯେତେବେଳେ ବିର୍ଜୁ କୁଲୁ ବାହାରିଥିଲେ ଜେଲରୁ ସେତେବେଳେ ସେ ତୁମେ ନିଜ ଦେଶକୁ ଯାଅ ଏବଂ ସେଠାରେ ଭଲକି ରହ ବୋଲି ମଧ୍ୟ ଆଶ୍ୱାସନା ଦେଇ ତାଙ୍କୁ ୱିସ୍ କରିଥିଲେ ବୋଲି ଯାହା ବିର୍ଜୁ କୁଲୁଙ୍କ ସମ୍ପର୍କୀୟ ଅନ୍ୟ ଜଣେ କିଛି ସମୟ ଆଗରୁ କହୁଥିଲେ। ଏବେ ବିର୍ଜୁ କୁଲୁ ଏଠାରେ ବସିଛନ୍ତି, ତାଙ୍କୁ ଆମେ କିଛି ପଚାରିବା ପାଇଁ ଚେଷ୍ଟା କରିବା, ତାଙ୍କଠୁ କିଛି ଜାଣିବା ପାଇଁ ଆମେ ଚେଷ୍ଟା କରିବା। ସାହେବ ଆପକୁ କେସେ ଲାଗ ରହା ଅଭି ଗାଁ ଆଏ ହେଁ, ଗାଁ ପହଞ୍ଚେ ହେଁ, କେସେ ଲାଗ ରହା ଆପକୁ? ହଁ, ଗାଁ ପହଞ୍ଚ ଅଚ୍ଛା ହି ଲାଗ ରହା ହେ। ଆପନା ଆପନା ଆଦମି ସବକୋ ଦେଖ ରହେ ହେଁ? ହଁ, ଠିକ ଠିକ ଲାଗ ରହା ହେ ନା? ଠିକ ଲାଗ ରହା ହେ, ଦେଖ ରହା ହେ, ଠିକ ଲାଗ ରହା ହେ।
और वहाँ पे जब जेल में थे वहाँ पे कैसे आपका दोस्त दोस्त थे कोई? मेरे दोस्त दो चार आदमी थे, दोस्त दोस्त कर दोस्ती करने। अभी गांव, अभी जब आप जेल में थे तभी गांव के बारे में सोचते थे, अपने माँ बाप के बारे में सोचते थे? हाँ, गांव के बारे में ना सोचते। अभी जब आप अभी गांव में आ गए हैं, अभी कैसे रहेंगे आप, शादी उदी करेंगे? शादी करने का मन है आपका? हाँ, करना। देखु आम बिरजु कुल्लू संगे संगे कथा होते कहते जे जेहेतु से एक नुआ जीवन पाई 25 वर्ष एक एक कम समय नुहे, दिने नुहे कि दी दिन नुहे, 25 वर्ष समय जेल रे काटिला परे से निज गाँ को फेरी एवं नुआ जीवन किभली भाव से आरंभ करेंगे से नहीं से आशा रखिंट। सुंदरगढ़ सागर पटनायक, अर्गस न्यूज।